ହାଇ ଫ୍ରେଣ୍ଡ, ନମସ୍କାର। ଆମେ ଫେର ଆସିଯାଇଛୁ ଆମ ବାଗାନ ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ବନେଇଛନ୍ତି ଆମ ବାଗାନରେ ମଣ୍ଡପ। ବହୁତ ଲୋକ ଗହଳ ଚହଳ ଅଛନ୍ତି। ଆଉ ଚାଲନ୍ତୁ, ଭିତରକୁ ଆମେ ଯିବା, ଭିତରେ ଠାକୁର ଦେଖିବା। ଏଇଟା ବାହାରେ କେତେ ସୁନ୍ଦର ମନ୍ଦିର ମନ୍ଦିର ବନେଇଛନ୍ତି, ମଣ୍ଡପ। ଆମେ ଭିତରକୁ ଆସିଲୁ, ଦୁର୍ଗା ମାଙ୍କୁ ଦର୍ଶନ କଲୁ, ଦୁର୍ଗା ମାଙ୍କୁ ନମସ୍କାର ହେଲୁ। ନମସ୍କାର ହେଇକି ଏବେ ବାହାରକୁ ଯିବୁ। ଆମେ ଆସିକି ବାହାରେ ଦେଖିଲା ବେଳକୁ ବହୁତ ଝିଅ ଜମା ହେଇଛନ୍ତି। କ'ଣ ପାଇଁ ଜମା ହେଇଛନ୍ତି? ଆମେ ଆସିକି ପାଖକୁ ଦେଖିଲା ବେଳକୁ 100 ଟଙ୍କା, 150 ଟଙ୍କାର ଜୁତି ମିଳୁଛି। ସ୍ୟାଣ୍ଡେଲ ବହୁତ ସୁନ୍ଦର ସୁନ୍ଦର ଥିଲା। ଯେଉଁଟା ବି ନେବେ, 100, 150 ଟଙ୍କାର ଥିଲା। ଆମେ ଦେଖିଲୁ, ଆମର ମାପ ନଥିଲା, ମୋ ଫ୍ରେଣ୍ଡକୁ ପସନ୍ଦ ହେଲାନି। ଆମେ ଆସିକି ଆମ ବାଗାନ ଭିତରେ କପଡ଼ା ଦୋକାନ ଯେଉଁଟା ଥାଏ ସବୁଦିନ ପାଇଁ, ସେଇଠି ଆମେ ପଶି ଆସିଛୁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳିଯିବ। ବହୁତ ଭଲ ଲାଗୁଛି ଫ୍ରେଣ୍ଡ। ମୋତେ ବହୁତ ମନ ହେଉଥିଲା। ମୋ ପାଖରେ ମନି ନଥିଲା, ଆଣିନଥିଲି, ସେଥିପାଇଁ ଆଣିଲିନି। ଆଉ କେବେ ଆସିଯିବି ନେବା ପାଇଁ। ଆଉ ମୋ ଫ୍ରେଣ୍ଡ ବି ଦେଖୁଛି ଆଉ କହୁଛି, ବହୁତ ସୁନ୍ଦର ଲାଗୁଛି। ସେ ବି ଆଉ କେବେ ଆସିଲେ ନେବ। ଦେଖନ୍ତୁ ଫ୍ରେଣ୍ଡ, ଆଗରୁ ମୁଁ ବହୁତ ଦିନ ପରେ ଆସିଥିଲି ଆମ ବାଗାନ। ଆଗରୁ ଦେଢ଼ ମାସ, ସରି, ଦେଢ଼ ବର୍ଷ କି 2 ବର୍ଷ ହେଲାଣି ଆସିନଥିଲି। ବହୁତ ଭଲ ଦେଖାଯାଉଛି ଏବେ, ବହୁତ ଅଲଗା ବନେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଆମେ ବାହାରକୁ ଆସିଲାକୁ ଗୋଟେ ଜାଗାରେ ଶାଢ଼ୀ 100 ଟଙ୍କା ବିକ୍ରି ହେଉଥିଲା। ଆମେ ଆଣିଲୁନି। ଆଉ ବହୁତ ଭଲ, ଆଉ ଭଲ ବିକ୍ରି ହେଉଥିଲା। ଏଇଠି ଆସିକି ଆମେ ଆଉ ଗୋଟେ ଜାଗାରେ 100 ଟଙ୍କିଆ ଜୁତା ବିକ୍ରି ହେଉଥିଲା, ପିଲାମାନଙ୍କର, ମେଲ୍ମାନଙ୍କର। ମୋ ଫ୍ରେଣ୍ଡ କହିଲା, ମୋ ବାପା ପାଇଁ ନେବି। ସେ ସେଥିପାଇଁ ବାଛୁଛି। ବାଛି ସାରିକି ଏବେ ଆମେ ଫେରିଯିବୁ। ଆଉ ଦେଖନ୍ତୁ, କେତେ ଜମା ହେଇଛନ୍ତି ଏଠି। ଯେଉଁଠି ବି ଦେଖ ଜୁତା ଦୋକାନ, ଯେଉଁଠି ବି ଜୁତା। ବହୁତ ସାରା ଜୁତା ବିକ୍ରି ହେଉଥିଲା, 50 ଟଙ୍କା, 100 ଟଙ୍କା, 150 ଟଙ୍କାର। ଆମେ ଏବେ ଫେରି ଯାଉଛୁ, କାହିଁକି ନା ମୋର ଫ୍ରେଣ୍ଡର 9ଟାରେ ଡ୍ୟୁଟି ଅଛି। ଲୋକ ଏବେ ଯାଉଛନ୍ତି, ଆମେ ଫେରି ଯାଉଛୁ। ବହୁତ ଦୁଃଖ ଲାଗୁଛି। ଆମେ ଆସିକି ପହଞ୍ଚିଗଲୁ ଆମ ଛକରେ, କାହିଁକି ନା ଫ୍ରେଣ୍ଡ, ଆମେ ଖାଇନଥିଲୁ ମେଳାରେ। ଆଉ ମେଳାରେ ବହୁତ ଡଷ୍ଟ ଉଡ଼ୁଛି। ସେଥିପାଇଁ ଆମେ ଆସିକି ଆମ ଛକରେ ଖାଉଛୁ, ଚାଉମିନ୍ ମଞ୍ଚୁରିଆନ୍ ଖାଉଛୁ। ଆଗେ ମଞ୍ଚୁରିଆନ୍ ମଗେଇ ଦେଇଛୁ, ମଞ୍ଚୁରିଆନ୍ ଖାଉଛୁ ଆଉ ତିନି ଜଣ ଏନ୍ଜୟ କରିକି ଖାଉଛୁ। ଫ୍ରେଣ୍ଡ, ଏଇଠି ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ମେଫେୟାର୍ ସାମ୍ନାରେ ଏଇ ଦୋକାନ ଅଛି, ଫାଷ୍ଟଫୁଡ଼୍ ଦୋକାନ, ବହୁତ ଟେଷ୍ଟି। ଏଇଠିକାର ମୋତେ ଚିଲି ବହୁତ ପସନ୍ଦ ଲାଗେ ଫ୍ରେଣ୍ଡ। ଆଉ ଆମେ ଏନ୍ଜୟ କରିକି ଖାଇକି ଯେଉଁ ଚାଉମିନ୍ ଫେର୍ ଅର୍ଡ଼ର୍ କରିଛୁ, ଚାଉମିନ୍ ଖାଇବୁ। ମୋ ଫ୍ରେଣ୍ଡ ଖାଉଛି, ଭିତର କରୁଛି, ଫେର୍ ବାହାର କରୁଛି, ଗରମ ଲାଗୁଛି କହିକି। ଆଉ କହୁଛି, ବହୁତ ଟେଷ୍ଟି ଲାଗୁଛି, ଆଉ କ'ଣ ଖାଇବା? ଆଉ ସେଥିପାଇଁ ଚାଉମିନ୍ ଆମେ ମଗେଇଛୁ। ଆଜି ତ ବାର ନାହିଁ, ସେଥିପାଇଁ ଆଉ ଖାଲି ସାଧା ଖାଉଛୁ। ଏନ୍ଜୟ କରି କରିକି ଖାଉଛୁ ଫ୍ରେଣ୍ଡ। ଆଉ ଆମର ମଞ୍ଚୁରିଆନ୍ ଆସିକି ଖାଇସାରିଲୁଣି। ଚାଉମିନ୍ ଏବେ ଆସିବ। ଚାଉମିନ୍ ଖାଇସାରିଲେ ଏବେ ଘରକୁ ଯିବୁ। ଆଉ ଫ୍ରେଣ୍ଡ, ଆପଣ ଯଦି କେବେ ବି ଆସିବେ, ଏଇଠି ଫାଷ୍ଟଫୁଡ଼୍ ଦୋକାନ ଖାଇକି ଯିବେ, ମେଫେୟାର୍ ସାମ୍ନାରେ। ଦେଖନ୍ତୁ, ଆମର ଚାଉମିନ୍ ଆସିଯାଇଛି। ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ଆମେ ଏବେ ଖାଉଛୁ। ଆଉ ଆମ ଚୁଇଁ କହୁଛି, ଆଉ ଆଉ ଦିଦି, ଆଉ କ'ଣ ଖାଇବା?" ମୁଁ କହିଲି, "ଆଉ ତୁ କହ କ'ଣ ଖାଇବା?" "ନା ନା, ମୁଁ ଆଉ ସେତିକି ଖାଇବି।" ତା ପେଟ ଭରିଗଲା। ଆମେ ମେଳାରୁ ଖାଲି ଗୁପଚୁପ୍ ଖାଇକି ଆସିଥିଲୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ଖାଇସାରିକି ଏବେ ଘରକୁ ଫେରିଯିବୁ। ମୋ ମୋ ସାଙ୍ଗର ବି, ତାର ବି ଟାଇମ୍ ଆସିଗଲାଣି। 8ଟା ବେଳେ, 8ଟା ହେଇଗଲାଣି, 9ଟାରେ ଡ୍ୟୁଟି ଅଛି। ମୁଁ ଘରକୁ ଫେରି ଆସିଲିଣି। ଆଉ ମୋର ଯଦି ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଛି, ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ବହୁତ ବୋରିଂ ଲାଗୁଛି। Good night, ଶୋଇଯିବି ଏବେ।